ନମସ୍କାର ଓଡ଼ିଶାବାସୀ, ମୁଁ ନୂଆ ୟୁଟ୍ୟୁବର। ଆଉ ନୂଆ ୟୁଟ୍ୟୁବରରେ ମୁଁ ଏ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି ଯେ ଆମ ଓଡ଼ିଶାରେ ତ କିଛି ରୋଜଗାରର ସଂସ୍ଥା ନାହିଁ, ଆଉ ଏତେ ରୁଲ୍ ରେଗୁଲେସନ୍ କାହିଁକି କରୁଛନ୍ତି ଓଡ଼ିଶା ସରକାର ଆମ ନବୀନ ପଟ୍ଟନାୟକ। ଘର ପାଖରୁ ଦୋକାନ ହେଉଛି 100 ମିଟର ହେବ ନା ନାହିଁ, 50 ମିଟର, ସେଥିପାଇଁ ହେଲମେଟ୍ ଦରକାର। ଯଦି ଏତେ ଚାହୁଁଛନ୍ତି ଲୋକଙ୍କ ସୁରକ୍ଷା, ତାହେଲେ ଓଡ଼ିଶାବାସୀ କାହିଁ ବାହାରେ ଆସିକି ଖଟୁଛନ୍ତି? କାହିଁ ଗୁଜୁରାଟ ମହାରାଷ୍ଟ୍ର ଭଳିଆ ତ କାହିଁକି ଆମର ଇଣ୍ଡଷ୍ଟ୍ରି କାହିଁ ନାହିଁ, କିଛି ନାହିଁ। ଏମିତି ବହୁତ କିଛି କଥା କହିଲେ ଏଇନା ରାତି ବିତିଯିବ। ନବୀନ ବାବୁ, ଭୋଟ ଆମେ ଆପଣଙ୍କୁ ଦେଉଛୁ, ଆଉ ଆମେ ଆସିକି ବାହାରେ ମରଉଛୁ, ବୁଝିଲେ? କହିଲେ କଥାଟା ବହୁତ କାଟିବ ଆପଣଙ୍କୁ। ରୁଲ୍ ରେଗୁଲେସନ୍ ଏତେ କରିବାଟା ଠିକ୍ ହିଁ ନୁହଁ। ଆପଣଙ୍କ ରୋଡ଼ ଠିକ୍ ଅଛି, ଲାଇଟ୍ ଠିକ୍ ଅଛି, ଆମେ କାହିଁକି ଆସି ବାହାରେ ରହୁଛୁ ଓଡ଼ିଶାବାସୀ? କାହିଁକି ଗୁଜୁରାଟ ଲୋକ କାହିଁକି ତ ଅଲ୍ ଓଭର ଇଣ୍ଡିଆରେ ଖଟୁନାହାନ୍ତି, ରାଜସ୍ଥାନ ଲୋକ ତ କାହିଁ ଖଟୁନାହାନ୍ତି, ମହାରାଷ୍ଟ୍ର ଲୋକ ତ କାହିଁ ଖଟୁନାହାନ୍ତି, ଓଡ଼ିଶା ବଙ୍ଗାଳୀ, ବଙ୍ଗାଳୀଙ୍କ କଥା ଛାଡ଼ନ୍ତୁ, ଆମେ କାହିଁ କାହା କଥା କହିବା? ଆମେ କାହିଁ କାହା କଥା କହିବା, ଆମ ନିଜ କଥା ଦେଖିବା ଆମେ? ଓଡ଼ିଆ ଲୋକ କାହିଁକି ଆସିକି ରହୁଛନ୍ତି ପରଦେଶରେ, ସେ କଥା କୁହନ୍ତୁ। ଆଉ ଏତେ ରୁଲ୍ ରେଗୁଲେସନ୍ କ'ଣ ଆପଣ ବାହାର କରୁଛନ୍ତି? ରହିଲି, ଆଗକୁ କାଲି ଆହୁରି ଭିଡ଼ିଓ ଦେବି ମୁଁ, ହେଲା ତ? ମୋତେ ଜାଣନ୍ତୁ, ମୋ ଘର ହେଉଛି ଖୋର୍ଦ୍ଧା, ଜାଣନ୍ତୁ। ମୁଁ ରହିଲି, କାଲି ଆଉ ପୁଣି ଭିଡ଼ିଓରେ ମୁଁ ୟୁଟ୍ୟୁବରେ ଛାଡ଼ିବି। ନମସ୍କାର ଓଡ଼ିଶାବାସୀ, ସପୋର୍ଟ କରନ୍ତୁ, ପବ୍ଲିକ ଆମେ ଏକେ, ଆମକୁ ନେଇକି ସରକାର, ସରକାରଙ୍କୁ ନେଇକି ଆମେ ନୁହଁ, ଆମକୁ ନେଇକି ସରକାର, ବୁଝିଲେ? ମୁଁ ଯାହା କହିଲି ଆପଣଙ୍କୁ ଯଦି ଭଲ ଲାଗୁଥାଉ ଲାଗୁଥାଉ, ବି ଖରାପ ଲାଗେ ଲାଗୁଥାଉ। ଆରେ ଖାଇବାକୁ ଦାନା ନାହିଁ, ଆଉ ଇଆଡ଼େ କହୁଛନ୍ତି କି ନାହିଁ ତମେ ଆସିପାରିବନି।